ମୁଣ୍ଡ ଉପରେ ଛାତ ନାହିଁ, ଅଯୋଗ୍ୟ ଇନ୍ ଯୋଗ୍ୟ ଆଉଟ୍, ପଲିଥିନ୍ ତଳେ କଟୁଛି ଜୀବନ, ବାଙ୍କି ଅଞ୍ଚଳରୁ ଆସିଲା ସାଂଘାତିକ ଅଭିଯୋଗ, ଆବାସ ଯୋଜନାରୁ ଯୋଗ୍ୟ ହିତାଧିକାରୀଙ୍କ ନାଁ ବାଦ ଦିଆଯାଇ ଅଯୋଗ୍ୟଙ୍କୁ ସାମିଲ କରାଯାଇଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ପଲିଥିନ୍ ତଳେ କଟୁଛି ଏମାନଙ୍କ ଜୀବନ। କେଉଁ ଘରର କାନ୍ଥ ନାହିଁ ତ କେଉଁ ଘରର ଛାତ ନାହିଁ, ଆଉ ଏଭଳି ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଏମାନେ। ଘରଟିଏ ପାଇଁ ବାରମ୍ବାର ଦୌଡ଼ୁଥିଲେ ବି ଶୁଣୁନି ପ୍ରଶାସନ। ତଥାପି ଘର ଆଜ୍ଞା ଏଠି ଆପ୍ଲାଏ କରିଥିଲୁ ଆଜ୍ଞା, ଦୁଇ ଥର ତିନି ଥର ଆପ୍ଲାଏ କରି ତଥାପି ଆଜ୍ଞା ଦେଉନାହାନ୍ତି। ଆଜି ଦେବି, କାଲି ଦେବି, ଆର ତାରିଖ, ଏକତିରିଶ ତାରିଖରେ, ଆର ମାସରେ, ଆଉ ଆଜ୍ଞା ଏମିତି ତ କରିଦେଉନାହାନ୍ତି। ତଥାପି ଦରଖାସ୍ତ ମୋତେ କହିଲେ ଲେଖିଦେବ, ଦରଖାସ୍ତ ଦେଲି, ସବୁ କରିକି ତଥାପି ଆଜ୍ଞା ଏଇଠି ଆଜ୍ଞା ଲିଷ୍ଟରେ ମୋର ନାଁ ନାହିଁ। ସରକାର ଦାବି କରୁଛୁ ଆଜ୍ଞା, ହେଉଛି ଆମର ଲିଷ୍ଟରେ ଯେମିତି ମୋ ଘର ଖଣ୍ଡେ ଆଜ୍ଞା ଯେମିତି ହେଲେ ମାତ୍ର ଟିକେ ଆପଣଙ୍କୁ ଅନୁରୋଧ କରୁଛି, ମୋ ଘର ଖଣ୍ଡେ ଦିଅ, ନହେଲେ ଆମେ ଘର ଶୋଉଛୁ, କେତେବେଳେ ବୁଝୁଛୁ ଆମ ସମସ୍ତଙ୍କ ଜୀବନ ଯିବ। ଏଥରକ ଆସିଥିଲା ନାଁରେ ଲିଷ୍ଟ ମୋର ଥିଲା, କିନ୍ତୁ ଏଥରକ ସିଏ ମୋର କ'ଣ ଦେଖିଲେ, ସମସ୍ତେ କହିଲେ ହେଇଯାଇଛି, ଦେଖିଲା ବେଳକୁ ଲିଷ୍ଟରେ ନାଁ ନାହିଁ। ସବକଲେକ୍ଟରଙ୍କ ପାଖକୁ ଗଲୁ, NAC ଅଫିସକୁ ଗଲୁ, ସମସ୍ତେ କହୁଛନ୍ତି ହଁ ତୁମର ବୁଝିବା କରିବା ହେବ, କିନ୍ତୁ ଯେଉଁମାନଙ୍କର ଘର ଅଛି ସେଇ ଘର ଉପରେ ଘର ତାଙ୍କର ଆସିଛି, କିନ୍ତୁ ଆମେ ପାଇବାକୁ ନାହିଁ, ଯେଉଁମାନଙ୍କର ଅଛି ସେଇମାନେ ପାଉଛନ୍ତି, ଯେଉଁମାନଙ୍କର ନାହିଁ ନାହିଁ, ଆଉ କ'ଣ। ସାର୍ ଏଥର ବି ଆମର ଘର ନାହିଁ ସାର୍, ଆମେ ସ୍ୱାମୀ ସ୍ତ୍ରୀ ବି ଯାଇକି କହିଲୁ ନା ହଁ ହବ ହବ ସାର୍, ଘର ସକାଶେ ସାର୍, ଗଈ ସକାଶେ ସାର୍, ଛାଣି ଗଲୁନି, କିଛି କଲୁନି ସାର୍, ଘର ଆସିବ ବୋଲି ତଥାପି ଘର ଭାଙ୍ଗି ଯାଇଛି, ପାଲ ଦେଇକି ସାର୍ ମୋ ଛୁଆ ତିନିଟାକୁ ଚାରିଟା ଯାକୁ ଧରିକି ରହୁଛୁ ସମସ୍ତେ ସାର୍, କ'ଣ କରିବୁ, ଭଗବାନ ଡାକୁଛୁ କେମିତି ଘର ଖଣ୍ଡକୁ ଆସୁ ସାର୍, ସରକାରକୁ ଆମେ ହାତ ଯୋଡ଼ିକି କହୁଛୁ, ମୁଣ୍ଡିଆ ମାରୁଛୁ, ଆଉ କ'ଣ କରିବୁ। ଥମୁନି ଆବାସ କେଳେଙ୍କାରୀର ଫର୍ଦ୍ଦ, ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଆସୁଛି ଅଭିଯୋଗ, କେଉଁଠି ଘର ପାଇଁ ପିସି ତ କେଉଁଠି ଦଳୀୟ ଭିତ୍ତିରେ ବଟା ଯାଉଛି ଆବାସ, ଫଳରେ ହିତାଧିକାରୀମାନେ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ଅନ୍ୟପଟେ ତାଲିକାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇ ଆବାସ ଯୋଗାଇ ଦିଆଯିବ ବୋଲି NAC ଅଧିକାରୀ କହିଛନ୍ତି। ତାଙ୍କୁ ଘର ଦିଆହେଇନି, କିନ୍ତୁ ଯେଉଁମାନେ ଛାତରେ ରହିଛନ୍ତି ତାଙ୍କ ଘର ଦୁଇ ଜଣ ଲେଖା ଦିଆହେଇଛି। ମୋ ଆମର ଦାବି ଯେ ଯେଉଁମାନେ ପାଲ ତଳେ ରହିଛନ୍ତି, ଯେଉଁମାନେ ଗରିବ ବହୁତ, ମାନେ ଦିନ ମଜୁରିଆ ଖାଇଲେ ଚଳିବେ, ଘରଟେ କରିପାରିବେନି, ତାଙ୍କ ପାଇଁ ଗୋଟେ ଘରଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର ନ କରିକି ଆଉ ଅଲଗା ଲୋକଙ୍କ ସ୍ୱପ୍ନ ସାକାର କଲେ ତାହା ଠିକ୍ ବୋଲି ନୁହଁ। ତେଣୁ ସେଥିପାଇଁ ଆମେ ଶ୍ରୀକୃଷ୍ଣ ମହାଦେବଙ୍କୁ ଦେଖା କରିବାକୁ ଯାଇଥିଲୁ, ଦେଖା ହେଲେ ନାହିଁ। କିନ୍ତୁ ଯଦି କେତେ ଦିନ ସେ ଲୁଚିବେ, ଆମେ ଆଗାମୀ ଦିନ ଏ ଆନ୍ଦୋଳନକୁ ବହୁତ ଜୋର କରିବୁ। ଯୋଗ୍ୟ ହିତାଧିକାରୀମାନେ ସେମାନେ ନିଶ୍ଚୟ ପାଇବେ, ଆମର ଏଇଟା ଡାଇନାମିକ୍ ସିଷ୍ଟମ୍, ଏଥିରେ କୌଣସି ଟାର୍ଗେଟ୍ ନାହିଁ। ତେଣୁ ଯେତେ ଯୋଗ୍ୟ ହିତାଧିକାରୀ ଆମର ପାଖରେ ଥିବେ, 30 ତାରିଖ ସୁଦ୍ଧା ଆମେ ତାଙ୍କୁ ଅନ୍ତିମ ତାରିଖ ଦେଇଛୁ ଦରଖାସ୍ତ ଗ୍ରହଣର। ଯେଉଁମାନେ ମଧ୍ୟ ପୂର୍ବରୁ କୌଣସି ପ୍ରକାର ଅଯୋଗ୍ୟ ହୋଇଛନ୍ତି ମଧ୍ୟ ତାଙ୍କର ଡକ୍ୟୁମେଣ୍ଟକୁ ଆମେ ମଧ୍ୟ କାର୍ଯ୍ୟକାରୀ କରିବୁ, ତାଙ୍କୁ ଅଯଥା ଖର୍ଚ୍ଚ ଦେବାକୁ ପଡ଼ିବନି, ସେମାନେ ପ୍ଲେନ୍ ପେପର୍ ଆପ୍ଲିକେସନ୍ ତା ସହିତ ଦିଅନ୍ତୁ। 30 ତାରିଖ ଭିତରେ ଆମର ପ୍ରୋଭିଜନାଲ୍ ଲିଷ୍ଟ ଆମେ ବାହାର କରିବୁ, ପବ୍ଲିସିଟି କରିବୁ। ଏଥର ବହୁତ ବହୁତ ଟ୍ରାନ୍ସପରେଣ୍ଟ ୱେରେ ନିଶ୍ଚୟ ହେବ, ସବୁ ଯୋଗ୍ୟ ଅଧିକାରୀ ଠିକ୍ ସମୟରେ ପାଇବେ, January 31 ଭିତରେ ବହୁତ ସମସ୍ତେ ପାଇଯିବେ। ଆବାସ ଯୋଜନା ରାଜ୍ୟରେ ବାଟବଣା କେନ୍ଦ୍ର ଦେଉଛି, ମାତ୍ର କ୍ରିୟାନ୍ୱୟନରେ ଦୁର୍ନୀତି ଯୋଗୁଁ ହିତାଧିକାରୀ ବାଦ ପଡୁଛନ୍ତି। ଯୋଗ୍ୟ ହିତାଧିକାରୀ ବାଦ ପଡୁଥିଲା ବେଳେ ଏଠି କୋଠାଘର ଲୋକ ସାମିଲ ହେଉଛନ୍ତି, ତେବେ ଏ ନେଇ ଆନ୍ଦୋଳନ ହେଲା, ଆନ୍ଦୋଳନ ଜୋର ଧରିବା ପରେ ଏବେ NAC ଅଧିକାରୀ ତୁରନ୍ତ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଥିଲା ବେଳେ, ତେବେ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, କେବେ ଯୋଗ୍ୟ ହିତାଧିକାରୀ ଘର ଖଣ୍ଡେ ପାଉଛି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।